ଭୁବନେଶ୍ୱର ପଟିଆରେ ଚାଞ୍ଚଲ୍ୟ, ଦିନ ଦ୍ୱିପହରେ ବୟଫ୍ରେଣ୍ଡ ସାମ୍ନାରେ ପ୍ରେମିକାକୁ ଗୁଳି ମାଡ଼ କରି ଚାଲିଗଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ ଫ୍ୟାସନ୍ ଡିଜାଇନିଂ ଛାତ୍ରୀ ସୋନାଲ ଦାସ ଓ ତାଙ୍କ ପୁରୁଷ ବନ୍ଧୁ ଛିଡ଼ା ହୋଇଥିଲେ। ଠିକ୍ ଏତିକିବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଦୁଇ ରାଉଣ୍ଡ ଗୁଳି ମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳି ଛାତ୍ରୀଙ୍କ ଜଙ୍ଘରେ ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଘର ବାଲେଶ୍ୱରରେ। ତେବେ ଛାତ୍ରୀ ଜଣକ ଘରୋଇ ଇନ୍ଷ୍ଟିଚ୍ୟୁଟରେ ପାଠ ପଢ଼ୁଥିଲେ। ତେବେ ଏହି ଗୁଳିମାଡ଼ ପ୍ରେମ ବ୍ୟାପାରକୁ ନେଇ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାତ୍ର ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପହଞ୍ଚିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।